Hello friends, wish you happy Merry Christmas to all and Happy New Year. ଆଜିର ବଡ଼ଦିନ ତ ସମସ୍ତଙ୍କ ପାଇଁ ଖୁସିର ଦିନ। ଗୁରୁଜନମାନେ କୁହନ୍ତି ଯେ ବଡ଼ଦିନରେ ଆଉ ନୂଆ ବର୍ଷରେ ଆମେ ଯେତେ ଖୁସିରେ ରହିବା, ଭଲ ଖାଇବା ଖାଇବା, ବର୍ଷ ସାରା ବି ଆମର ସେମିତି ଖୁସିରେ କଟିବ। ସେଥିପାଇଁ ସମସ୍ତଙ୍କର ଯେଉଁଟା ଅତି ପ୍ରିୟ କ୍ଷୀରି ଆଉ ପୁରୀ, ଆଜି ମୁଁ ତାହା ହିଁ ବନାଉଛି। ତେବେ ଚାଲନ୍ତୁ ଜାଣିବା ତା'ର ଦରକାରୀ ସାମଗ୍ରୀ ବିଷୟରେ। ଗୋଟେ କପ୍ ବାସୁମତୀର ଖୁଦ ଚାଉଳ। ଆପଣ ଚାଉଳକୁ ଗ୍ରାଇଣ୍ଡ କରିପାରିବେ, ନଚେତ୍ ମାର୍କେଟରେ ବି ଏମିତି ଚାଉଳ ମିଳିଯାଉଛି। ତା ସହ ଗୋଟେ କପ୍ ଚିନି, 1 ଲିଟର କ୍ଷୀର, କିଛି କାଜୁ କିସମିସ୍ ଆଉ ବାସ୍ 2-3 ଚାମଚ ଗୁଆ ଘିଅ। ଏତିକି ହେଇଗଲେ ଆପଣଙ୍କର ଏକଦମ ରାବିଡ଼ି ପରି କ୍ଷୀରି ପ୍ରସ୍ତୁତ ହୋଇଯିବ। ଏବେ ଚାଲନ୍ତୁ ଜାଣିବା ତା'ର ପ୍ରୋସେସ୍। ଏଠି ମୁଁ ଚାଉଳକୁ ଭଲସେ ଧୋଇ କିଛି ସମୟ ପାଇଁ ଭିଜେଇକି ରଖିଦେଲି। ତାପରେ ଗୋଟେ କଣ୍ଟେନରରେ 200 ଗ୍ରାମ ପାଣି ଦେଲି। ପାଣି ଟିକେ ଫୁଟିବା ପରେ ସେ ଚାଉଳକୁ ସେଥିରେ ପକେଇଲି। ପରେ ମଝିରେ ମଝିରେ ଏମିତି ଘାଣ୍ଟିବାକୁ ପଡ଼ିବ, କାହିଁକି ନା ତଳେ ଲାଗିଯାଇପାରେ। ତାପରେ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା, କିନ୍ତୁ ମଝିରେ ମଝିରେ ଟିକେ ଚାମଚ ଚଲେଇବାକୁ ପଡ଼ିବ, ନହେଲେ ଲାଗିଯାଇପାରେ। ତ ଭାତ ନରମ ହେବା ପର୍ଯ୍ୟନ୍ତ ଏମିତି ଫୁଟେଇବା। ମୋର ଭାତ ଟିକେ ନରମ ହେଇନି, କିନ୍ତୁ ପାଣି ଶୁଖିଯାଇଛି। ସେଥିପାଇଁ ମୁଁ କିଛି ପାଣି ଦେଇ ଆଉ ଟିକେ ଫୁଟିବାକୁ ଛାଡ଼ିଦେଲି। ଏଠି ଆପଣ ଭାତ ନରମ ହେବା ପାଇଁ ଯେତିକି ପାଣି ଦରକାର, ବାସ୍ ସେତିକି ହିଁ ଦେବେ। କାହିଁକି କହୁଛି, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ମଝିରୁ ସ୍କିପ୍ କରିବେନି କି ଆମର ଭାତ ନରମ ହେଇସାରିଲାଣି। ଏଥିରେ ଆମେ ଏବେ କ୍ଷୀର ଦେଇ 15ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, କିନ୍ତୁ ମଝିରେ ମଝିରେ ଟିକେ ଚାମଚ ଚଲାଉଥିବା, ନହେଲେ ଟିକେ ତଳେ ଲାଗିଯାଇପାରେ। ତାପରେ କ୍ଷୀରି ଫୁଟୁଥିବା ମଝିରେ ମୁଁ ପୁରୀ ବନେଇବା ପାଇଁ ଅଟା ଚକଟିବା ଷ୍ଟାର୍ଟ କଲି। ଏଥିପାଇଁ 2 କପ୍ ଅଟା, 1 ଚାମଚ ଗୁଆ ଘିଅ ଦେଇ ତାକୁ ଭଲସେ ମିଶାଇଲି। ତାପରେ ତାକୁ ଚକଟି କିଛି ସମୟ ପାଇଁ ଘୋଡ଼େଇ ରଖିଦେଲି, ଯାହାଦ୍ୱାରା ଆପଣଙ୍କ ପୁରୀ ଏକଦମ ସଫ୍ଟ ବନିବ। ଏପଟେ ଆମର କ୍ଷୀରି ବି ଫୁଟୁଛି। ତାକୁ ମୁଁ ମଝିରେ ମଝିରେ ଏମିତି ଚାମଚ ଚଲେଇ ଦେଉଛି। ତା ମଝିରେ ମୁଁ କିଛି କାଜୁ, ଦୁଇଟା ଗୁଜୁରାତି ଆଉ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିଦେଲି। ତାପରେ ସେ କ୍ଷୀରିରେ ଗୋଟେ ତେଜପତ୍ର, ଗ୍ରାଇଣ୍ଡିଙ୍ଗ ବାଲା କାଜୁ ମିଲ୍କ, ଗୋଟେ କପ୍ ଚିନି ଆଉ ଗୋଟେ ଚୁଟକି ଲୁଣ ଦେଇ ତାକୁ ଟିକେ ଚାମଚ ଚଲେଇ କିଛି ସମୟ ଫୁଟିବାକୁ ଛାଡ଼ିଦେଲି। ଏପଟେ ଗୋଟେ ତାୱାରେ 2 ଚାମଚ ଗୁଆ ଘିଅ ନେଲି। ଏଠି ମୁଁ କ'ଣ କରୁଛି ଆପଣମାନେ ଜାଣିପାରୁଥିବେ, ତଥାପି କହି ରଖୁଛି। ସେଥିରେ କିଛି କାଜୁ ପକାଇ ତାକୁ ଭାଜିଲି। କାଜୁ ଟିକେ ବ୍ରାଉନ୍ କଲର୍ ହେଲା ପରେ ସେଥିରେ କିସମିସ୍ ପକାଇ ତାକୁ ବି ଭାଜିଦେଲି। ତାପରେ ସେ ଦୁଇଟା ଯାକ କାଢ଼ି ତାକୁ ଅଲଗା ରଖିଦେଲି। ତାପରେ ସେ ବଳକା ଘିଅରେ କିଛି ଚିନି ଦେଇ, ଚିନି ବ୍ରାଉନ୍ କଲର୍ ହେଇଗଲା ପରେ ଟିକେ ପାଣି ଦେଇ ତାକୁ ଟିକେ ଗୋଳେଇ ଦେଲି। ତାପରେ ସେ ପାଣିକୁ ମୁଁ କ୍ଷୀରିରେ ଦେଇ ତାକୁ ଟିକେ ଚାମଚ ଚଲେଇ ଦେଲି, ଯାହାଫଳରେ କି କ୍ଷୀରିର କଲର୍ଟା ବି ଟିକେ ବ୍ରାଉନ୍ ଆସିଯିବ ଆଉ ରାବିଡ଼ି ପରି ମଧ୍ୟ ଦେଖାଯିବ। ଏବେ ଦେଖନ୍ତୁ, କେତେ ସୁନ୍ଦର ରାବିଡ଼ି ପରି କଲର୍ ଦେଖାଯାଉଛି। ତାପରେ କାଜୁ କିସମିସ୍ ବି ସେଥିରେ ପକାଇ ତାକୁ ବି ମିଶାଇ ଦେବା। ତାପରେ ଆଉ 2 ମିନିଟ୍ ଫୁଟିବା ପରେ ଦେଖନ୍ତୁ, କ୍ଷୀରି ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି, ଯାହାକି ବିନା ଖୁଆ, ବିନା ମିଲ୍କ ମେଡ଼୍ରେ ଏକଦମ ରାବିଡ଼ି ପରି କ୍ଷୀରି। ତେବେ ଚାଲନ୍ତୁ ଏବେ ସର୍ଭ କରିବା ଗରମା ଗରମ ରାବିଡ଼ି ପରି କ୍ଷୀରି ଆଉ ପୁରୀ। ଏଠି ମୁଁ କ୍ଷୀରିକୁ ଗାର୍ନିସିଂ କରିବା ପାଇଁ କିଛି କାଜୁ ଆଉ କଲରଫୁଲ୍ ଚେରି ନେଇଛି, ଯେଉଁଟାକି କ୍ଷୀରିକୁ ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ ଦେବ। ଏହା ଦେଖିବାକୁ ଯେମିତି ହେଇଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଆପଣ ନିଜେ କରନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଆଉ ମୋର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ।